ଶିଶୁପୁତ୍ର ଜନ୍ମ ହେଲେ ପରିବାରରେ ଖୁସିର ଲହରୀ ଖେଳିଯାଏ। ହେଲେ ଏମିତି ବି ଜଣେ ଜନ୍ମଦାତ୍ରୀ ଅଛନ୍ତି ଯିଏ ନିଜ ନବଜାତ ପୁତ୍ର ସନ୍ତାନକୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲି ଯାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆସିଛି ଏଭଳି ଏକ ଅମାନୁଷିକ ତଥା ହୃଦୟ ବିଦାରକ ଖବର। ଜାତୀୟ ରାଜପଥ କଡ଼ରେ ଉଦ୍ଧାର ହୋଇଛି ଏକ ନବଜାତ ଶିଶୁପୁତ୍ର। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଫୁଲବାଣୀ ରାସ୍ତା ମୁଜାଗଡ଼ ଗାଁ ନିକଟରେ। ଆଜି ଅପରାହ୍ନରେ ଜାତୀୟ ରାଜପଥ କଡ଼ରେ ଏକ ନବଜାତ ଶିଶୁପୁତ୍ର ପଡ଼ି ରହିଥିବା ସ୍ଥାନୀୟ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ସେମାନେ ତୁରନ୍ତ ଶିଶୁକୁ ସେଠାରେ ଉଦ୍ଧାର କରିଥିଲେ। ପରେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ତାକୁ ମୁଜାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁପୁତ୍ରର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭଲ ରହିଛି। ଅନ୍ୟପଟେ ଖବର ପାଇ ଭଞ୍ଜନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏହି ନବଜାତ ଶିଶୁପୁତ୍ରକୁ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଠାରେ ଫିଙ୍ଗି ଚାଲିଗଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି ମୁଜାଗଡ଼ ମୁଖ୍ୟ ରାସ୍ତାରେ ଥିବା ଡାକ୍ତରଖାନାରେ କୌଣସି ମହିଳା ପ୍ରସବ କରିବା ପରେ ଲୋକଲଜ୍ଜା ଭୟରେ କିମ୍ବା ଅବାଞ୍ଛିତ ମାତୃତ୍ୱ କାରଣରୁ ଶିଶୁକୁ ଏଠାରେ ଛାଡ଼ି ଚାଲି ଯାଇଛନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି ମନୁଷ୍ୟ ଜନ୍ମ ହେଉଛି ପୃଥିବୀର ଶ୍ରେଷ୍ଠ ଜନ୍ମ, ଆଉ ଶିଶୁ ମଧ୍ୟରେ ଭଗବାନଙ୍କ ଅବସ୍ଥାନ ରହିଥାଏ ବୋଲି ଆମେ ବିଶ୍ୱାସ କରୁ। ଆଜିର ସମୟରେ କେତେ କେତେ ନିଃସନ୍ତାନ ଦମ୍ପତି ଅଛନ୍ତି ଯେଉଁମାନେ ଗୋଟିଏ ସନ୍ତାନ ପ୍ରାପ୍ତି ପାଇଁ କେତେ ଯେ ଚିକିତ୍ସା କରୁଛନ୍ତି, କେତେ ପୂଜାବିଧି କରୁଛନ୍ତି, ତଥାପି ସେମାନେ ସନ୍ତାନ ସୁଖରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଏଭଳି ସ୍ଥଳେ କିଏ ସେ ନିର୍ଦ୍ଦୟ ମା ଯିଏ ମାତୃତ୍ୱର ମମତାକୁ ପାଦ ତଳେ ଦଳି ଦେଇ ନିଜ କଲିଜାର ଖଣ୍ଡକୁ ଏମିତି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲା? ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ।